ବଲାଙ୍ଗୀର ଜିଲ୍ଲା ଆଗରପୁର ବ୍ଲକରେ ଗୋଟିଏ ବର୍ଷ ପରେ ପୁଣି ଥରେ ଦନ୍ତାହାତୀ ସକ୍ରିୟ ହୋଇଛନ୍ତି। ସୂଚନା ମୁତାବକ ଏକ ଦନ୍ତାହାତୀ ଆଗଲପୁର ବ୍ଲକ ଅନ୍ତର୍ଗତ ଝଡ଼ନିପାଲି ପଞ୍ଚାୟତର ପଥରମୁଣ୍ଡା ଗ୍ରାମର ଟେଙ୍ଗନୁ ପାଣ୍ଡେଙ୍କ ଘରର ଲୁହା କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ହେଲେ ଛୋଟିଆ ରାସ୍ତା ଥିବାରୁ ଘର ଭିତରକୁ ପ୍ରବେଶ କରିପାରିନଥିଲା। ତେବେ ଶୁଣ୍ଡ ସାହାଯ୍ୟରେ ଭିତରେ ଥିବା କୁଲର, ଟିଭି ଓ ଟିଭି ଟେବୁଲକୁ ଟାଣି ଆଣି ପାଦରେ ଦଳି ନଷ୍ଟ କରିଦେଇଥିଲା। ପରେ ଟେଙ୍ଗୁନକୁ ଶୁଣ୍ଢରେ ଟେକି ନେଉଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅନ୍ୟ ଏକ ହାତୀ ନୁନିଆପାଲି ପଞ୍ଚାୟତର ଖାଲିଆପାଲି ଗ୍ରାମକୁ ଆସି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର କବାଟକୁ ଭାଙ୍ଗି ଦେଇଛନ୍ତି। ହାତୀ ପଲକୁ ଘୋଡ଼ାଇବାରେ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ଆଗଲପୁର ଅଞ୍ଚଳର ଲୋକେ ପ୍ରକାଶ କରିଛନ୍ତି। ବାରିଆଡ଼ୁ ହେଲା ବୋଲେ କ'ଣ ଖୁରଖାର କଲା ବୋଲିକରି ମୁଇଁ ଯେତେବେଳେ ବାହାରିକରି ଲେଟ୍ ଧରିକରି ବାହାରିକରି ହେଲେ ସାମ୍ନାଥିନ ମୋର ଲାଗିଗଲା, ସାମ୍ନାଥିନ ଲାଗିଗଲା ବେଲେ ତେରୁ ମୁଇଁ ପଲେଇ ନି ପାରେ, ମୋର ପାଖେ ଗୋଟେ ମେରାଟେ ଥାଏ, ସେ ମେରାଟେ ଧରିଲି ହେଲେ ଉପରୁ ମୋର ଛୋର ଉପରୁ ବୁଲେଇ ଦେଲା ବେଲେ ତେହେରୁ ମୁଇଁ ଟିକେ ଲୁହିଦେନି, ଲୁହିଦେଲେ ହାତୀଟା ଆଗକେ ଜିତିଗଲା। ଆଗକେ ଜିତିଗଲା ପରେ ତେହେରୁ ମୁଇଁ ସିଡ଼ି ଉପରେ ଡେଗିଦେନି, ପ୍ୟାଟ୍ଟା ତେହେରୁ ମୋର ବାବା ମୁହେଁ ମୁହେଁ ଥିଲା, ମୁହେଁ ଥିଲା ବେଲେ ତେହେରୁ ସେନୁ ତାହାକେ ମାଡ଼ିଦେବା ବୋଲିକରି ମୁଇଁ ଟ୍ୟାଟି ଖାପିଦେମି ବୋଲି ତେରୁ ଟ୍ୟାଟି ଖାପି ନି ପାରିଲି, ଖାଇ ନହେଲେ ଟ୍ୟାଟି ତେରୁ ଅଡ଼େ ହେଲା ତେହେରୁ ଫିରି ହେଲା ତେହେରୁ ଦୁଇ ନମ୍ବର ଥର ଯେତେବେଳେ ଗଲା ବେଲେ ତେହେରୁ ମୋର ବାବାଟା ଘରକେ ରହିଙ୍ଗରୁ ପଲେଇଗଲା, ରହିଙ୍ଗରୁ ପଲେଇ ସାରିଲା ବେଳେ ତେରୁ ଗେଟ୍ଟାକେ ପୁରା ତେହେରୁ ପିଟି ବସିଲା ତେରୁ ପିନ୍ଧିରି ଆସେ ପିଟି ବସିଲା, ତେରୁ ସୁଇଜ ମୋର ଯେନ୍ ସୁଇ ଥିଲା ଖଟି ଆଜ୍ଞା ସେଟା ସବୁ ଇଏ ଘିଚି ଆଣିଲା, ଘିଚି ଆଣିକରି ଟିଭିଟା ମାନେ ପଙ୍ଖା ଥିଲା ସବୁ ସେ ଘିଚି ଆଣିକରି ବାହାରେ ରଖିଦେଲା, ପକେଇଦେଲା ଯେନ୍ ଖଟ ସୁଇଦିନି ସବୁକେ ସେଟା ହେଲେ ଘିଚି ଆଣିକରି ବାହାରକେ ପକେଇଦେଲା। ତେରୁ ଆମେ ତେହେରୁ ଘରେ ସବୁ ରହିଗଲୁ, ଘରେ ରହିଗଲୁ ତେହେରୁ ନିଗଲା ତେହେରୁ ଦୁଇ ତିନି ଘଣ୍ଟା ପରେ ତୁମ ପରି ଦିଏ ଆର୍ ଫେର୍ ଗାଏ ଜବତ ମାରିକି ରହେ ଆର୍ ଫେର୍ ଆସିକରି ଟାଟକେ ଫେର୍ ପିଟି ଦିଏ। 8:30 ବଜେ ହାତୀ ଆଇଲା, ସେ ସ୍କୁଲର କପାଟ ଭାଙ୍ଗିଦେଲା, କପାଟ ଅବାଜ ଯେତେବେଳେ ହେଲା ଗାଁ ବୁଲି ଆସିକରି ଏଇଟା କଲୁ ଆର୍ ପଳେଇକରି ସେ ପାଖର ଘର ଦୁଇଟାକେ ବି ଭାଙ୍ଗି ଭୁଆଁ ଦେଲା, କପାଟ ଧରଲା ବାର ପୁରା ଫାଡ଼ିଦେଲା, ଆର୍ ଗୋଟେ ଗାଈ ଗୁହାଲକେ ଯାଉଥିଲା, ସେ ଗାଈ ଗୁହାଲ ଦୋକା ଦୁଇ ଲେଟ୍ ଫେଟ୍ ପାରବାର ନାହିଁ, ଗୋଟେ ତେରୁ ପଳାଲା ଗୋଟେ ମିର୍ଚିଆ ବାହାରିଛି, ମିର୍ଚିଆ ବାହାର ପରେ ତା ଖାଇଦା ହେଲା ସେ ଗ୍ୟାସ୍ ସିଲିଣ୍ଡର ଲେଲା ପଳାଲା। ମୁଁ ହେଉଛେ ଫରେଷ୍ଟ ଗାର୍ଡ଼ ନୁନିଆପାଲି। ରାତି 8 ଗୋଟେ ବଣୁଆ ହାତୀ ଆସିକରି ସରକାରୀ ପ୍ରାଥମିକ ସ୍କୁଲରେ ପଶିକରି ଗୋଟେ ବଣୁଆ ଦନ୍ତା ହାତୀ କବାଟକୁ ବି ଟିକେ ଭାଙ୍ଗି ଦେଇଛେ। ତାପରେ ଆମେ ତାହାକେ ଯେତେବେଳେ ଖବର ପାଇଲୁ ଗାଁ ସମସ୍ତେ ଆସିକି ତାହାକେ ଘଡ଼ି ଦେଲୁ, ଆଚ୍ଛା ସେ ଆଗକେ ତାର ଗତିପଥ ଆଗକେ ମୁଭମେଣ୍ଟ କରିଛେ। ତ ଆଜି ଜଣାପଡ଼ୁଛି ଯେ ସେ ଗ୍ୟାସିଲେଟ୍ ମାନେ ଦେଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ମହେଶକରଙ୍କ ସହ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।